ସ୍ମୃତି ସୁମନ ଅନନ୍ଦୀ କାଳରୁ ମହାନଦୀ ଶାଖା ବିରୂପା ଯୋଗାଏ ନୀର ଉତ୍କଳ କଟକ ମାହାଙ୍ଗା ବୁକୁରେ ଅଡ଼ମ ମହେଶପୁର। ମହା ଆଦର୍ଶର ପଲ୍ଲୀ ଏଇ ଅଟେ ମହାଦେବଙ୍କର ଲୀଳା। ସେଥିପାଇଁ କିବା ଶ୍ରୀ ଅମରେଶ୍ୱର ରଚନ୍ତି ଅମର ଖେଳା। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଥିଲେ ପ୍ରଶାନ୍ତ ଝରଣା ଆତ୍ମା। ଏ ବିଶ୍ୱ ବ୍ରହ୍ମାଣ୍ଡେ ବିରଳ ଦମ୍ପତି ସତେ ଥିଲେ କି ଦେବାତ୍ମା। ଦିବ୍ୟଙ୍ଗତ ଆତ୍ମା ପ୍ରଶାନ୍ତ ବିଶ୍ୱାଳ ପିତା ଶ୍ରୀ ଗୁରୁ ଚରଣ। ମାତା ଦୁତିକାଙ୍କ ଦ୍ୱିତୀୟ ଗର୍ଭରୁ ହୋଇଥିଲେ ଜାଗରଣ। ଆଚରଣ ଥିଲା ବିସ୍ମୟ ସୂଚକ ସବୁରି ପ୍ରଶଂସା ପାତ୍ର। ଉଚ୍ଚାରଣ ମଧ୍ୟ ସଂସ୍କାର ସଭ୍ୟତା କରିଥିଲା ତାଙ୍କୁ ମିତ୍ର। ଆଉ ଯଦି ଫେରିଯିବା 1978 ମସିହାର ପଥେ ଛାତ୍ର ଜୀବନର ଦର୍ଶନ ଲଭିବା ତାଙ୍କ ଜିଜ୍ଞାସାର ସାଥେ। ତାଙ୍କ ମେଧାଶକ୍ତି ଝଲକ ଦେଖିଛି ମାଳିହତା ହାଇସ୍କୁଲ। 78 ବ୍ୟାଚ୍ ମାଟ୍ରିକ ରେଜଲ୍ଟ କରିଥିଲା ହୁଲସ୍ତୁଲ। ପ୍ରଥମ ଶ୍ରେଣୀରେ ହୋଇ ସେ ଉତ୍ତୀର୍ଣ୍ଣ ସ୍କୁଲରେ ହେଲେ ଟପର। ତାଙ୍କ ଦକ୍ଷତାରୁ ପ୍ରେରଣା ପାଇଲେ ଶହ ଶହ ପରିବାର। ହାଇସ୍କୁଲ ମିତ୍ର ନୁହେଁ ପ୍ରଭାକର। ମହାବିଦ୍ୟାଳୟ ସାଥୀ। ସାଙ୍ଗ ହୋଇ ଆମେ ପଢ଼ୁଥିଲୁ ଦୁହେଁ। ଝୁରେ ସାଲେପୁର ମାଟି ଆଜି ଝୁରେ ସାଲେପୁର ମାଟି। ସମୟ ସ୍ରୋତରେ ଧର୍ମଶାଳା ମହାବିଦ୍ୟାଳୟ ତାଙ୍କୁ ନେଲେ। ଇଂଲିଶ ଲେକ୍ଚର ଭାବେ ସେ ସେଠାରେ କାର୍ଯ୍ୟଭାର ତୁଲାଇଲେ। ସୁସ୍ଥ ଓ ସବଳ ଗୌରବର୍ଣ୍ଣ ରୂପ ମୁଖମଣ୍ଡଳରେ ଜ୍ୟୋତି। ଶିକ୍ଷାଦାନେ ପ୍ରୀତି ଇଂରାଜୀ ସାହିତ୍ୟ ବଢ଼ାଇଲା ତାଙ୍କ ଖ୍ୟାତି। ମଣିଷ ତିଆରି କାରଖାନା ଭାବେ ନିଜେ ତେଜସ୍କ୍ରିୟ ହୋଇ ତେଜିଆନ କଲେ ଜ୍ଞାନର ଇନ୍ଧନେ ଶିକ୍ଷା ଉନ୍ନତିର ପାଇଁ। ଜୀବନ ସାଥୀକୁ ଆବିଷ୍କାର କଲେ ସେହି କର୍ମଭୂମି ସ୍ଥଳୁ। ଥିଲେ ଗୁଣବତୀ ରୂପେ ଅଦ୍ୱିତୀୟା ଘଟସୂତ୍ର ଖୋଳୁ ଖୋଳୁ। ପଞ୍ଚମନଯୁକ୍ତ 25 ପ୍ରକୃତି ପରୀକ୍ଷା ନିରୀକ୍ଷା କରି ସ୍ୱରଥର ଗୁରୁ ବିବେକକୁ କରି କଲେ ପ୍ରାଣପ୍ରିୟା ପରି। ଦୁଇ ମନ ପ୍ରାଣେ ବନ୍ଧାଏ ଜୀବନ ଚାଲେ ଜୀବନ ତରଣୀ। ଗୋଟା ପ୍ରାଣ ଯଦି ଉଣା ହୋଇଯାଏ ମୂଲ୍ୟହୀନ ସେ ବରଣୀ। ସେ କେହି ନୁହନ୍ତି ଅର୍ଦ୍ଧାଙ୍ଗିନୀ ଥିଲେ ନାମଟି ଝରଣା ଦେବୀ। ପତି ବିୟୋଗର ବାର୍ତ୍ତାର ଆଘାତେ ସ୍ଥାଣୁ ହେଲେ ଭାବି ଭାବି। ମାତ୍ର 7 ଘଣ୍ଟା ବ୍ୟବଧାନ ମଧ୍ୟେ ପିଣ୍ଡଚିତ ହେଲା ପ୍ରାଣ। ପତି ଶବ ପରେ ପତ୍ନୀ ସବାଧାର ସ୍ୱାମୀ ଗ୍ରାମେ ଅର୍ପଣ। ସ୍ୱାମୀର ମରଣ କଲା କି ହରଣ ନିଜ ଅର୍ଦ୍ଧାଙ୍ଗିନୀ ପ୍ରାଣ। କିବା ଅର୍ଦ୍ଧାଙ୍ଗିନୀ ସ୍ୱାମୀର ମରଣେ ବରଣିଲେ ନିଜ ପ୍ରାଣ। ମରଣ ହରଣ ମରଣ ବରଣ ଯାହା କିବା ହୋଇଥାଉ ପ୍ରକୃତରେ ଦୁହେଁ ସତ୍ୟନିଷ୍ଠା ପ୍ରେମୀ ଦୁନିଆ ଆଖିରେ ଢେଉ। ଦୁନିଆ ଦେଖିଲା ଦୁନିଆ ଦେଖିଲା ଦୁନିଆ ଦେଖିଲା ଦୂରଦର୍ଶନରେ ଜଳୁଥିବା ଦୁଇ ଜୁଇ। ଦୁଇ ଦିବଙ୍ଗତ ସ୍ୱାମୀ ସ୍ତ୍ରୀଙ୍କର ଅନ୍ତିମ ଯାତ୍ରାଟି ସେହି। ଭାଇର ରକତ ଭାଇର ତାକତ ଭାଇ ପାଇଁ ଅଟେ ସାର। ଭାଇ ଚାଲିଗଲେ ଭାଇ ଦିଏ କାନ୍ଧ ରକତ ଟାଣେ ନିଜର। ଦିବଙ୍ଗତ ଭାଇ ପ୍ରଶାନ୍ତ ଯେ ଥିଲେ ସୁଶାନ୍ତଙ୍କ ବଡ଼ ଭାଇ। ପିତୃମାତୃହରା ପୁତ୍ର ଯେ ସ୍ୱାଧୀନ ମୁଖାଗ୍ନି ଧରିଲେ ଯାଇ। ବିବାହିତା କନ୍ୟା ଶାନ୍ତିଝରା ଆସି ଲୋଟେ ଗାଁ ଦାଣ୍ଡ ଧୂଳିରେ। ପୁଣି ବିବାହିତା ଭଉଣୀ ଜୟନ୍ତୀ ମିନନ୍ତି କାନ୍ଦନ୍ତି ଅଧୀରେ। ପଞ୍ଚତତ୍ତ୍ୱେ ଗଢ଼ା ମୋର ପିଣ୍ଡ ଦୁଇ ପଞ୍ଚଭୂତେ ଲୀନ ହେଲା। ସର୍ବେ ନିର୍ବିପାକ ଅଶ୍ରୁଳ ନୟନେ ବିହିକି ଦାରୁଣ ଥିଲା। ରାମାୟଣ କୁହେ ଶ୍ରୀରାମ ଲକ୍ଷ୍ମଣ ଆଦର୍ଶର ଦୁଇ ଭାଇ। ସେ ଆଦର୍ଶେ ବନ୍ଧା ପ୍ରଶାନ୍ତ ସୁଶାନ୍ତ ସମାଜକୁ ଉର୍ଜା ଦେଇ। ସ୍ମରଣୀୟ ହୁଏ ଦିବଙ୍ଗତ ଆତ୍ମା ପ୍ରଶାନ୍ତ ବିଶ୍ୱାଳ କୀର୍ତ୍ତି। ଏକାଧାରେ ସିଏ ଥିଲେ ଶିକ୍ଷାବିତ୍ ଲେଖକ ଗାଳ୍ପିକ କବି। ବହୁ ପ୍ରତିଭାର ଅଧିକାରୀ ଥିଲେ। ସ୍ତମ୍ଭକାର ଅନୁବାଦକ। ଓଡ଼ିଆ ସାହିତ୍ୟ ହୁଏ ମର୍ମାହତ ଅସ୍ମିତାର ପ୍ରତିଫଳକ। ଡ୍ରାମା କଳାକାର ସାହିତ୍ୟିକ ବନ୍ଧୁ ଭାବେ ଜଣାଶୁଣା ଥାଇ। ମହାନ ବ୍ୟକ୍ତିତ୍ୱ
आदर्श पुरुष क्रिकेट प्रसार पाई क्रांति इंटरनेशनल क्लब रो जनक भाईचारा वृद्धि करे स्वंचलु जात प्रतिभा मानंकु रुचि बढ़ाइले धरे नाना अनुष्ठान सभापति पद मंडन रे थिले व्यस्त नाना पत्रिकार संपादक पद करा जाइथिला न्यस्त आउ प्रशांतर नाम सार्थक होईची विश्लेषण जदि हुए शस्त्रिक छाड़िले ए धरा धामरु आदर्श दंपति सीए एकादशाहर जाजल्य दिवसे दिव्यंगत आत्मा द्वय सनातन धर्म कर्म क्रिया कांडे ओं शांतिर हेउ जय ओं शांतिर हेउ जय पिंड चित्त आत्मा मोक्ष भिक्षा अर्थे विप्र गण खुशी पाई सुस्वादु भोजने वस्त्रादि प्रदान आशीर्वाद भिक्षा पाई पुणी निमंत्रित स्वागते अतिथि प्रीति भोजनर दिवा शांति मोक्ष प्राप्ति भेटी देवा पाई स्मृति श्रद्धांजलि उभा ए मंच जीवित भावे उन्मोचित अखंड प्रशंसा प्रीति गुण गान तांको दीप्तिमय छटा महाकाश करे गति दिव्यंगत आत्मा खोजु थाए सदा तार सुकर्मर ध्वनि स्मृति श्रद्धांजलि उज्जीवित करे आत्मा को न देई ग्लानि एकाधिक जिह्वा वर्धितर स्वर जोगाए इंधन तांकु से अमर आत्मा द्वयंकर गति लभुसे शब्द तरंगु जन्म मृत्यु मध्य 16 संस्कार अंतिम संस्कारे शेष सेथिपाई कुल रक्षक निजर सनातन धर्मे वास एक वर्ष मध्य पृथ्वी सूर्य को थरे परिक्रमा करे पंचतत्व लीन पार्थिव शरीर आत्मा जे भावना करे एक वर्ष धरी श्रद्धांजलि वर्ष सनातन धर्मे हुए से शुभ चिंतने पर्व पर्वाणी सबु बंद करा जाए सबु बंद करा जाए सबु बंद करा जाए। ओं जय श्री श्री जगन्नाथ स्वामी नयन पथगामी भव तुमे। ओं शांति ओं शांति ओं शांति।